ନୂଆ ବର୍ଷ ପାଇଁ ସଜେଇ ହେଲାଣି ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରା ପର୍ଯ୍ୟଟନସ୍ଥଳୀ। ପୁରୁଣା ବର୍ଷର ସ୍ମୃତିକୁ ମନର କାନଭାସରେ ଆଙ୍କିବାକୁ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବାକୁ ନିଜ ସାଙ୍ଗସାଥି ଆତ୍ମୀୟ ପରିଜନ ଏବଂ ବାନ୍ଧବିକ ଗଣରେ ଦିନଟିଏ ଅତିବାହିତ କରିବାକୁ ସମସ୍ତେ ବ୍ୟାଘ୍ର। କଳାହାଣ୍ଡିରେ ରହିଥିବା ଅନେକ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରା ଅନ୍ୟତମ। ପ୍ରକୃତି କୋଳରେ ବିସ୍ତୀର୍ଣ୍ଣ ସବୁଜିମା ସହ ସୁଉଚ୍ଚ ଜଳପ୍ରପାତ, ଦୋକରୀ ଦର ଏବଂ ଭୈରବ ଧାରାରୁ ପଡ଼ୁଥିବା ପାଣିରେ ସୃଷ୍ଟି ହେଉଥିବା ଇନ୍ଦ୍ରଧନୁ ଦେଖିବାକୁ ଏକ ନିଆରା ଅନୁଭୂତି ସହ ଶୀତ ସକାଳର କାକର ଭିଜାରେ କଅଁଳ ଖରାର ମଜା ନେବାକୁ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିସ୍ତୀର୍ଣ୍ଣ ପଥର ଚଟାଣ ଉପରେ ଅଙ୍କାବଙ୍କା ଝରଣାର କୁଳୁକୁଳୁ ନାଦ ଏବଂ ତାରି ଭିତରେ ବଣଭୋଜିର ମଜା ନେବାକୁ ଭିଡ଼ ଦେଖିବାକୁ ମିଳୁଛି। ଯୁବକ ଯୁବତୀମାନେ ସେଲ୍ଫି ନେବା ପାଇଁ ଝରଣା କୂଳରେ ଭିଡ଼ ଜମାଉଛନ୍ତି। ତେବେ ରାଜ୍ୟ ତଥା ଜିଲ୍ଲାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ରହିବା ପାଇଁ ବିଶେଷ ଭିତ୍ତିଭୂମିର ଅଭାବ ରହିଥିବା ଏବଂ ମହିଳାମାନଙ୍କ ପାଇଁ ଶୌଚାଳୟ ନଥିବା ଯୋଗୁଁ ହଇରାଣ ହେବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲେ ମଧ୍ୟ ରାଜ୍ୟ ତୁଳନାରେ ଆଜି ଯାଏଁ ପର୍ଯ୍ୟଟନସ୍ଥଳୀ ରୂପରେ ବିକଶିତ ହୋଇପାରିନାହିଁ। ତଥାପି ପ୍ରକୃତି ପ୍ରେମୀ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ଦିଗରେ ଦୃଷ୍ଟି ଦେଲେ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଡୋକରୀ ଚଞ୍ଚରା ଏକ ସ୍ୱତନ୍ତ୍ର ସ୍ଥାନର ମାନ୍ୟତା ପାଇପାରନ୍ତା ବୋଲି ଅଞ୍ଚଳବାସୀମାନେ ଦାବି କରିଛନ୍ତି। ତ ଆମେ ଆସିଛୁ ଭବାନୀପାଟଣାରୁ, ଆଉ ଏଇଟା ବହୁତ ବଢ଼ିଆ ପ୍ଲେସ୍ଟେ, ବହୁତ ବଢ଼ିଆ, ଆମେ ଏନ୍ଜୟ ବି କଲୁ, ଗାନା ବି ଚାଲିଛେ, ରନ୍ଧାବଢ଼ା ବି ସବୁ ବହୁତ ଏନ୍ଜୟମେଣ୍ଟ ଟାଇପ୍ର କାଇଣ୍ଡ ଅଫ୍ ଥିଙ୍କ୍ ୱିଥ୍ ଫ୍ୟାମିଲି। ବହୁତ ବଢ଼ିଆ ପ୍ଲେସ୍ଟେ ଏଇଟା, ଯୁଆଡ଼େ ବି ଦେଖୁ ବହୁତ ବଢ଼ିଆ ସିନେରିଜ୍ ମାନେ ଅଛେ, ତ ଫଟୋ ଉଠେଇବା ଲାଗି ବହୁତ ବଢ଼ିଆ ପ୍ଲେସ୍ଟେ। ତ ଇଫ୍ ୟୁ କ୍ୟାନ୍ ଏନ୍ଜୟ ଦେନ୍ ଇଟ୍ ଇଜ୍ ଦ ବେଷ୍ଟ ପ୍ଲେସ୍ ଫର୍ ୟୁ ପିପଲ୍। ଅନ୍ୟ ରାଜ୍ୟ ଅପେକ୍ଷା ଦେଖାଯିବାକୁ ବେଲେ ବହୁତ ବଢ଼ିଆ ସିନେରୀ, ଆକ୍ଚୁଆଲି ବହୁତ ବଢ଼ିଆ ପ୍ଲେସ୍ ହେ। ବାକି ଆମ ଏ କହିବାର ହିସାବରେ କାଣା କି ଏଇଟା ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଲେ ବହୁତ ବଢ଼ିଆ ହେତା, ବିକଜ୍ ଆଗରୁ ବି ବହୁତ କଣ୍ଟ୍ରିରୁ ବହୁତ ଆସୁଛନ୍ ବି, ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ ବି। ତ ସେଫ୍ଟି ଦୃଷ୍ଟିରୁ ବି ବହୁତ ଭଲ ଅଛି, ନିଜର କଥା ନିଜେ ଦେଖିବା କଥା, ଆଉ ନିଜେ ଫ୍ୟାମିଲି ସାଙ୍ଗେ ଆସୁଛ, ନିଜେ ଯାହା କରୁଛୁ କର, ବାକି ବହୁତ ବଢ଼ିଆ ପ୍ଲେସ୍ଟେ। ଦେଖ ଭାଇ, କଳାହାଣ୍ଡିର ଲୋକ ଆମେ ଜାଣିଛୁ ଡୋକରୀ ପ୍ରକୃତି ଚଞ୍ଚରାର ଗୁରୁତ୍ୱ କେତେ। ଆଉ ପ୍ରକୃତିରେ 1969 ଯେତେବେଳେ ଠାବ ହେଲା ଏଇ ଜାଗାଟା, ସେଦିନ ଠାରୁ ଏଇ ଅଞ୍ଚଳର ଯେତେ ଅଛନ୍ତି ସର୍ବସାଧାରଣ ଲୋକ ଲାଗିକରି ଏଇଟାକୁ ବିକାଶ କରିବା ପାଇଁ ଚାହୁଁଛନ୍। ଆଉ ଇଏ ଗୋଟେ ପ୍ରକୃତିର ଗୋଟେ ଦେନ୍ ଏ ଜାଗାଟା, ଆଉ ଏଇଟାକୁ ଯଦି ଠିକ୍ ବିକଶିତ କରାଯିବା ବେଲେ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ଇ ଗୋଟେ ଓଡ଼ିଶାରେ ନମ୍ବରରେ ଆସିବା ଗୋଟେ ଦର୍ଶନୀୟ ଜାଗା ବୋଲିକରି ଓଡ଼ିଶା ପର୍ଯ୍ୟଟନ ବିଭାଗ ଏଇଟା ଗୁଡ଼ାହାଣ୍ଡି ଡୋକରୀ ଚନ୍ଦ୍ରାକେ ନିଜର ହାତକେ ନେଇଛନ୍। ଇନ ଧୀରେ ଧୀରେ ଡେଭଲପମେଣ୍ଟ ୱାର୍କ ଚାଲିଛେ, କିନ୍ତୁ ଇନ ମହିଳାମାନେ ଯେନ୍ ଆସୁଛନ୍ ସେମାନଙ୍କର ଲାଗି ଶୌଚାଳୟର ବ୍ୟବସ୍ଥା ନେଇନା, ସେଟା ବହୁତ ହଇରାଣରେ ପଡ଼ିଛନ୍, ବିଶେଷ କରି ମହିଳାମାନେ। ବହୁତ ଦିନ ହେଇଗଲା ସେ ଠିକାଦାର ନିଜର ମନୋମନରେ କାମ କରୁଛନ୍, ଠିକ୍ ହିସାବରେ ନେଇ କର୍ବାର୍, ଆଉ କମିଟି ବାରମ୍ବାର ତାଙ୍କେ କହିବା ପରେ ବି ସେ ନେଇ ମାନବାର। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକରୁ ଦୁଷ୍ମନ୍ତ ପାଟ୍ୟସିଂଙ୍କ ରିପୋର୍ଟ, ହେଡ଼ଲାଇନ୍ ଓଡ଼ିଶା।